ବିଜୁଳି ମାରୁଛି ବିଜୁଳି ମାରିବା ଆରମ୍ଭ ହେଲା ମାନେ ସବୁବେଳେ ଜାଣିଥାନ୍ତୁ ଗୋଟେ ଜାଗାରେ ଯଦି ବିଜୁଳି ପଡ଼ୁଛି 2-3 ମିନିଟ୍ ଭିତରେ ସେଠି ଆଉ ଦୁଇଥର ମଧ୍ୟ ପଡ଼ିବ, କାରଣ ସେଠି ଚାର୍ଜର ଗୋଟେ ଚ୍ୟାନେଲ୍ ଓପନ୍ ହେଇଯାଉଛି। ଯଦି ଖୋଲା ଆକାଶରେ ଅଛନ୍ତି ନିୟରେଷ୍ଟ ହେଉଛି ଯଦି ପାଖରେ କୌଣସି ଘର ଅଛି, ଘର ମାନେ ପକ୍କା ଛାତ ଥିବା ଘର, ଦୌଡ଼ିକି ତା ଭିତରୁ ପଳାଇବେ, ନିଜକୁ ତା ଭିତରେ ରଖିବେ। ପକ୍କା ଛାତ ଥିବା ଘର ବା ବଡ଼ ଗାଡ଼ି ବସ୍ ଫସ୍ ଅଛି କଭର ଏରିଆ ଭିତରେ ଅଛି। ଯଦି କିଛି ନାହିଁ ଖୋଲା ଜାଗା ସ୍ଥଳେ ଦେଖନ୍ତୁ ଗୋଟେ ଏମିତି କରିଦେବେ, ଏ ଦୁଇ ପାପୁଲିକୁ ବୈଠିକୁ ଲଗାଇଦେବେ। ଓକେ, ବସିବେ, ଜୀବନ ବଞ୍ଚାଇବା ପାଇଁ ବସିବେ। ଆପଣ ଜୀବନ ବଞ୍ଚେଇବେ ନା କଷ୍ଟ ସହିବେନି? ସିଧା ଠିଆ ହେବେ, ମାରିବ ବିଜୁଳି, ସେଠି କଣ୍ଟାକ୍ଟ ଦୁଇ ପାପୁଲି ରହିବ, ଗିଟେ ଲାଗିଯିବ, ଏମିତି ବସିବେ। ୟା ଦ୍ୱାରା ବସିବା ଫଳରେ କ'ଣ ହେଲା, ମାଟି ସଙ୍ଗେ ଆପଣଙ୍କର କଣ୍ଟାକ୍ଟ କମିଗଲା, ଆପଣ ରାଉଣ୍ଡ ହେଇଗଲେ। ରାଉଣ୍ଡ ଜିନିଷକୁ ବିଜୁଳି ମାରିବ, ତୀଖା ଜିନିଷକୁ ମାରିବ। ତେଣୁ ଯିଏ ନମ୍ର ହେଇଯିବ, ମୁଣ୍ଡ ଗୋଲ ହେଇଯିବ, ଆଉ ସିଧା ଜୀବନ ବଞ୍ଚେଇବା ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଥମେ ସ୍ଲୋଗାନ ଥିଲା ଜିରୋ କାଜୁଆଲିଟି, ଆମେ କାହାକୁ ମରିବାକୁ ଦେବାନି। ପରେ ପରବର୍ତ୍ତୀ ସମୟରେ ବିଦ୍ୱାନ ବ୍ୟକ୍ତି ସିଏ କହିଲେ ଜିରୋ କାଜୁଆଲିଟି ଠିକ୍ ଲାଗୁନି, ଆଉ ଟିକେ ଅଧିକା ବୁଝିବା, ଏଭ୍ରି ଲାଇଫ୍ ଇଜ୍ ପ୍ରେସିୟସ୍। ଯେଉଁ ଦିଗ୍ଦର୍ଶନ ଆଜି ଓଡ଼ିଶାକୁ ସାରା ଭାରତରେ କୋଭିଡ-19 ମ୍ୟାନେଜମେଣ୍ଟରେ ସମ୍ମାନ ଆଣିଛି। ମୁଁ ଏବେ ପ୍ରୟାଗରାଜ ଯାଇଥିଲି, ସେଠି ଗୋଟେ ସର୍ବଭାରତୀୟ ସ୍ତରରେ ଯେତେବେଳେ ମୁଁ ଗୋଟେ ପ୍ୟାନେଲ ଡିସ୍କସନରେ ଥିଲି, ମୋତେ କହିବାକୁ କୁହାଯାଇଥିଲା ଯେ କୋଭିଡ-19 ମ୍ୟାନେଜମେଣ୍ଟର କିଛି କଥା କୁହନ୍ତୁ। ମୁଁ 4-5ଟି ତାଙ୍କୁ ଶବ୍ଦ କହିଥିଲି ବାକ୍ୟ ଯେ ଓଡ଼ିଶା କ'ଣ କରିଛି। ଆଉ ଓଡ଼ିଶା ଇଣ୍ଡଷ୍ଟ୍ରିଆଲି ଡେଭଲପ୍ଡ ରାଜ୍ୟ ନୁହେଁ, କିନ୍ତୁ ଭାରତର ବହୁତ ଇଣ୍ଡଷ୍ଟ୍ରିଆଲି ଡେଭଲପ୍ଡ ରାଜ୍ୟକୁ ଆମେ ଅକ୍ସିଜେନ୍ ପଠାଇ